ଆମ ପରମ୍ପରା କୁ ଆମେ ଲୋପ କରିବା ପାଇଁ ସୁଯୋଗ କେବେ ଦେବୁନି। ଆଏ ହେତୁବାଦୀ, ତମେ ଘରେ ଖାଉନ, କେତେ ଲକ୍ଷ ଲୋକଙ୍କୁ ତମ ଘର ପେଡ଼ିରେ ପୁରେଇକି ଖୁଆଉନ, ଆଉ ଏ ବଜରଙ୍ଗବାଲା ତମେ ହନୁମାନଙ୍କୁ ପୂଜା କରୁଛ, ନିଷ୍ଠାପର ଦେବତା, ସ୍ୱାର୍ଥ ନାହିଁ ତାର, କେବଳ ନାରାୟଣଙ୍କ ସେବା, ଲକ୍ଷ୍ମୀଙ୍କ ସେବା, ତାକୁ ଯଦି ତମେ ପୂଜା କରୁଛ ତମେ କାଇଁ ବାଡ଼ିଆ ବାଡ଼ି କରୁଛ? ତମର କ'ଣ ହକ ଅଛି ବାଡ଼ିବା ପାଇଁ? ସେ ତାଙ୍କର ଘର ଭିତରେ ଖାଆନ୍ତୁ। ଆମ ପରମ୍ପରା ଜଗନ୍ନାଥ ପରମ୍ପରା, ଆମେ ଅକ୍ଷରେ ଅକ୍ଷରେ ପାଳନ କରୁ। ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ହେଲେ ଆମେ ନିଷ୍ଠାରେ ରହୁ। ଅଳ୍ପ ସାଧା ଖାଦ୍ୟ, ଚୁଡ଼ା ଟିକେ, ପାଣି ଟିକେ, ପରିଡ଼ ଟିକେ, ଯେତେବେଳେ ସରିବ ଗ୍ରହଣ, କାଲି ସରିଲା 6:30 ଗାଧୁଆ, ଲୁଗାବସ୍ତ୍ର ମଧ୍ୟ ବାହାରେ ଆମେ ରଖୁ। ଏତକ ସମୟରେ ଗରିଷ୍ଠ ଖାଦ୍ୟ ଖାଇଲେ ରୋଗ ହେବ, ମୁଣ୍ଡ ବିନ୍ଧିବ, ପେଟ ରୋଗ ହେବ, ଏଗୁଡ଼ା ପାଗଲ କଥା ଯିଏ କହୁଛନ୍ତି ସେ ପାଗଲ ହେଇଯାଇଛନ୍ତି। ଦେଖି ତମେ ଗ୍ରହଣର ସୂର୍ଯ୍ୟ ବେଳେ ତମ ସ୍ତ୍ରୀ ସହିତ ସେକ୍ସ ଦେଖିବ, ଗୋଟେ କାଲ ହଉ ନହେଲେ କୁଞ୍ଜା ହଉ ନହେଲେ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଜନ୍ମ ହେବ। ଏ ଆଖିରେ ଦେଖିଯାଉଛି ମୁଁ, ଅନ୍ଧବିଶ୍ୱାସର ସାଇନ୍ସ ପ୍ରତି ମୋର ସମ୍ମାନ ରହିଛି, ସବୁ ଗଡ୍ ଗିଫ୍ଟ। ଆଏ ଯେତେ ସାଇଣ୍ଟିଷ୍ଟ ସମସ୍ତେ କହିଛନ୍ତି ଗଡ୍ ଅଛନ୍ତି। ଆଏ ସୁଦର୍ଶନ ଚକ୍ର ଯା, କାଟି କାଟି ଯା, ସେ କ'ଣ ଗୋଟେ ସାଇନ୍ସ ନୁହଁ? ରାବଣ ରଥରେ ପଳେଇଲା ନେଇ ସୀତାଙ୍କୁ ଜବରଦସ୍ତି, ହଁ ସେତେ କ'ଣ ଡିଜେଲ ଥିଲା ନା ପେଟ୍ରୋଲ ଥିଲା ନା ଇଲେକ୍ଟ୍ରିକ ଥିଲା? ସେ କ'ଣ ସାଇନ୍ସ ନୁହଁ? ସବୁ ଗଡ୍ ଗିଫ୍ଟ। ଜଗନ୍ନାଥଙ୍କର ଯେଉଁ ପରମ୍ପରା, ଯେପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ ନ ହେଇଛି ସେମିତି ରହିବ, ଗାଧେଇ ସାରିଲେ ଜଗନ୍ନାଥ ଦର୍ଶନ କରିବ। ଏ ସେଟା ପାଗଲ ହେଇଯାଇଛନ୍ତି, ସେଗୁଡ଼ାକ କୁଆଡ଼େ ମାନେ ୟୁରୋପ କଣ୍ଟ୍ରିରେ ପଶିଯାଇଛନ୍ତି ବେଶୀ। ଆରେ ୟୁରୋପ କଣ୍ଟ୍ରିରେ ଦିନ ରାତି 360 ଆଇଁଷ ଖାଆନ୍ତି, ଆମେ କ'ଣ 360 ଖାଏ? ଆମେ ଜାଗାରେ ଖାଏ, ଆମେ ରଥଯାତ୍ରା ଦିନ ଖାଏ, ହଁ ଜଗନ୍ନାଥଙ୍କ ଅବଢ଼ାରେ ମାଂସ ଖାଇବ? ଏଗୁଡ଼ା ଶସ୍ତା ଟକ୍, ଏଗୁଡ଼ା ଶସ୍ତା ଟକ୍। ଅବଢ଼ା ସାଥିରେ ଯେ କହିବ ମାଂସ କିମ୍ବା ମାଛ ଖାଇବା ପାଇଁ, ଆମେ ଘୋର ବିରୋଧ କରିବୁ। ଜଗନ୍ନାଥଙ୍କ ଅବଢ଼ା, ଲିଙ୍ଗରାଜଙ୍କ ଅବଢ଼ା, ଠାକୁରଙ୍କ ଅବଢ଼ାରେ ଯଦି କିଏ ଆଇଁଷ ଖାଇବା ପାଇଁ କହେ, ମୁଁ ନିଜେ ଘୋର ବିରୋଧ କରିବି। ଆମ ପରମ୍ପରାକୁ ଆମେ ଲୋପ କରିବା ପାଇଁ ସୁଯୋଗ କେବେ ଦେବୁନି। ତମର ଖାଇବାର ଅଛି, ତମେ ଘରେ ଖାଅ, ଯାହା ଖାଉଛ ଖାଅ, ଆଇଁଷ ମାଛ ମଟନ ଛେଳି କୁକୁଡ଼ା ଯାହା ଖାଉଛ ଖାଅ, ତମେ ଘରେ ଖାଅ, ଆଉ ଦେଖେଇ ହୁଅନି ଆମେ ଏମିତି ଖାଇଲା ବାଲା 360 ଆଜି ଦଉନ, ଆଜି ଦେଖିଦେଲ। ଖବର ସହ ଅପଡେଟ୍ ରହିବା ପାଇଁ ଜିଓ ଓଡ଼ିଶା ନ୍ୟୁଜ୍ କୁ ସବସ୍କ୍ରାଇବ୍ କରନ୍ତୁ।